ଆଜ୍ଞା, ଏଇ ଯେଉଁ ଦେଖୁଛନ୍ତି ପତ୍ର, ଏଇ ପତ୍ରର ନାଁ ହେଲା ଜୁଆଣି ପତ୍ର। ଏ ଜୁଆଣି ପତ୍ରକୁ, ଏ ଗଛକୁ ଆମେ ନିଜ ବାଡ଼ିରେ ଲଗାଇ ପାରିବା। ଏସିଡ଼୍ ପାଇଁ ଏହା ବହୁତ ଭଲ। ଏହାକୁ ଆମେ ତରକାରୀ ରୂପେ ମଧ୍ୟ, ଆମେ ଜଳଖିଆରେ ମଧ୍ୟ ବ୍ୟବହାର କରିବା। ଏଥିପାଇଁ ଆମେ ପ୍ରଥମେ ପିଆଜ ଚୁନା ଚୁନା କରି କାଟିବା, ସେଥିରେ କିଛି ଲୁଣ ଦେବା, କିଛି ଲଙ୍କା ଗୁଣ୍ଡ ଦେବା, ତାପରେ ବେସନ ଗୋଳେଇବା। ଯଦି ଜିରା ପକାଇ ପାରିବେ, ଗୋଟା ଜିରା, ତାହେଲେ ଆହୁରି ବହୁତ ଭଲ। ତାପରେ ବେସନରେ ଭଲ ଭାବରେ ଗୋଳେଇକି ଆମେ ଏହାକୁ କ'ଣ କରିବା ନା କରେଇରେ ଅଳ୍ପ ତେଲ ଦେଇ ତାହାକୁ ଆମେ ଛାଣିବା। ଯେଉଁମାନଙ୍କର ତେଲ ବେଶୀ ଖାଇବାର ନାହିଁ, ସେମାନେ ଅଳ୍ପ ତେଲରେ ଏହିପରି କରେଇରେ କ'ଣ କରିବେ ନା ବଡ଼ା କରିକି ଖାଇପାରିବେ। ଏହା ଆମ ଦେହ ପାଇଁ ବହୁତ ଭଲ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ଆଳୁ ନ ଖାଇକି ଏଇ ପିଆଜରେ ଏହିପରି ବନେଇକି ଖାଇପାରିବେ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଥରେ ଏହିପରି ବନେଇ ଖାଆନ୍ତୁ ନା, ଯଦି ଭଲ ଲାଗିବ ମୋତେ ଜଣେଇବେ।